ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ପୁଅଟିକୁ ଖାଇବା ପାଇଁ ଦେଲି, ତ ଖାଇବା ବଦଳରେ ସେ ଦେଖନ୍ତୁ ମୋ ସହିତ କେମିତି ସଦାବେଳେ ଫାଜଲାମି କରେ। ରୋଜ କିଛି ହେଇପାରୁନି। ତ ଆଜି ଖାଇବାରେ ବନେଇଥିଲି, ଯେହେତୁ ଝିଆରୀ ଛୁଆ ବି ଆମ ଘରେ ଅଛନ୍ତି, ତ ଆଜି ଖାଇବାରେ ମୁଁ ବନେଇଥିଲି, ତିନି ଚାରି ପ୍ରକାର ଆଇଟମ୍ ବନେଇଥିଲି। ତ ଝିଆରୀ ଛୁଆ, ପୁଅ ମିଶି ସେମାନେ ଖିଆପିଆ କରୁଥାନ୍ତି। ତ ସେମାନଙ୍କ ସହିତ ଆମର କଥାବାର୍ତ୍ତା ଏମିତି ଚାଲିଥାଏ। କ'ଣ କରିବା, ସଦାବେଳେ ଘରର କାମ କରି କରି ସମୟ ମିଳୁନି ନିଜ ପାଇଁ କେତେବେଳେ। ତ ଏମିତି ନାରୀର ଜୀବନ ତ ହାଣ୍ଡିଶାଳକୁ। ସଦାବେଳେ ଏମିତି ହିଁ ରନ୍ଧ, ବାଢ଼, ଧୁଆ, ମଜା, ଉଠା, ପୋଛା ପୋଛି। ଜାଣିଛନ୍ତି ଆପଣମାନେ ତ ଘରର ନାରୀମାନଙ୍କର କ'ଣ କ'ଣ କାମ। ଟିକେ ବି ଫୁର୍ସତ ମିଳେନି। ଭଗବାନଙ୍କୁ ଭାବୁଛି, ନାରୀ ଜୀବନ କ'ଣ ପାଇଁ ଦେଲେ? ନାରୀ ଜୀବନ କେତେ କଷ୍ଟଦାୟକ। ତେଣୁ ଦୁଃଖ ହିଁ ଲାଗେ। ଯାହା ବି ହଉ, ଇଏ ହେଉଛି ଆମର ସଂସାର, ନିଜର ସଂସାର। ଏମାନଙ୍କୁ ତ ଛାଡ଼ି ହେବନି, ଏମାନଙ୍କ ପାଇଁ କରିବା ପାଇଁ ପଡ଼ିବ। ଚାଲନ୍ତୁ, ତା ସ୍ୱାମୀକୁ ଡାକରା ପକେଇଲି, ଖାଇବା ଆସ। ତ ଦେଖନ୍ତୁ, ସ୍ୱାମୀ ମୋର ସେଠି କ'ଣ ଧୁଆଧୁଇ କ'ଣ ଗୋଟାଏ କରୁଛନ୍ତି। ତ ମୋତେ ହିଁ କହୁଥିଲେ ଧୋଇ ଦେବା ପାଇଁ, ହେଲେ ମୋର ତ ସମୟ ନାହିଁ। ତାପରେ ପୁଅ ଝିଆରୀଙ୍କ ପାଖକୁ ଆସିଲି। ସେମାନେ କ'ଣ ନେବେ କି ନାହିଁ, ସେମାନଙ୍କଠୁ ବୁଝି ସେମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। ମୋ ପୁଅଟି ସଦାବେଳେ ମୋ ସହିତ ହିଁ ଲାଗେ, ସଦାବେଳେ ମୋ ସହିତ ହିଁ ଲାଗିବ, ଯେହେତୁ ତାର ମାମା ହିଁ ବାହାରି ମୋତେ ଲାଗେ, ମାମାକୁ ହିଁ ସେ ବହୁତ ଭଲ ପାଏ। ତାପରେ ଖିଆ ଦିଆ ସରିଲା ପରେ ଦେଖନ୍ତୁ, ନାରୀର ଜୀବନ ତ ଏହା, ପୋଛିବ, ଧୋଇବ, ମାଜିବ, କାଟିବ। ଏମିତିକା ଖିଆ ଦିଆ ସରିଲା ପରେ ବାସନ ମଜାମଜି କରିଲେ। କରିସାରିଲା ପରେ ସେମାନଙ୍କର କ'ଣ ଦରକାର ନାହିଁ, ତାର ମଧ୍ୟ ଚିନ୍ତା। ପୁଣି ରାତିରେ କ'ଣ ଖିଆ ଦିଆହେବ, ତାହା ବାସନ ମାଜୁ ମାଜୁ ଚିନ୍ତା କରୁଥିଲି। କାହିଁକିନା ଆମକୁ ତ ଚିନ୍ତା କରିବା ପାଇଁ କେତେବେଳେ ସମୟ ନାହିଁ। କେତେବେଳେ ବାସନ ମାଜୁଥିବୁ ତ କେତେବେଳେ ପରିବା କାଟୁଥିବୁ, ଏଇ ଟାଇମ୍ରେ ହିଁ ଆମେ ଯାହା କଥା ଚିନ୍ତା କରିପାରିବା ଯେଉଁ କଥା। ଦେଖନ୍ତୁ, ଏତେ ଗୁଡ଼ାଏ ବାସନ ପଡ଼ିଛି। ସେମାନେ ଯିଏ ଯୁଆଡ଼େ ଖାଇ ପିଇ ପଳାଇଗଲେ ଶୋଇବା ପାଇଁ, ମୁଁ ମୋର ନିତ୍ୟକର୍ମ ସାରୁଥାଏ, କାମ କରୁଥାଏ। ତ ମଜାମଜି କରିସାରି ପୁଣି ଘର ଭିତରକୁ ଭାବିଲି, ନାହିଁ, ଟିକେ ଥକା ହେଇଯାଇଛି, ଯାଇ ଶୋଇପଡ଼ିବି। ହେଲେ କ'ଣ କରିବି, ପୁଣି କପଡ଼ା ଶୁଖେଇବାର ଅଛି। କାହିଁକିନା ଇଏ ଯେଉଁ ପାଗ, ଏତେ ଦିନ ଧରି ବର୍ଷା ହେଉଥିଲା, ଟିକିଏ ଖରା ହେବାରୁ କପଡ଼ା ସବୁ ଶୁଖାଶୁଖି କରି ତାକୁ ପଲଟେଇ ଆସିଲି। ତାପରେ ବହୁତ ଥକା ଲାଗୁଥାଏ। କେତେ କାମ ମଣିଷ ଜୀବନରେ ନାରୀଟେ କରିବ? କାମର ଅସର, ନାରୀ ଜୀବନର କାମଟି ଥାଏ ବହୁତ ଅସରନ୍ତି। ତାପରେ ଆସି ଦେଖିଲି ଏମାନେ ଶୋଇଯାଇଛନ୍ତି, ତ ମୁଁ ବି ଶୋଇବା ପାଇଁ ବାହାରି ପଡ଼ିଲି। ତ ରଖୁଛି, ଜୟ ଜଗନ୍ନାଥ, ନମସ୍କାର।